everyone. Journey started from Bauh to Devgarh. ଆମେ ବାହାରିଲୁ ସକାଳର ପ୍ରଥମ କୁହୁଡ଼ି ସ୍ପର୍ଶରେ। ରାସ୍ତାର ଉଭୟ ପାର୍ଶ୍ୱ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆଉ କୁହୁଡ଼ିପୂର୍ଣ୍ଣ। କେତେ ସୁନ୍ଦର ମନୋଲୋଭ ଦୃଶ୍ୟ। कोचिंग सेंटर बस कि समस्या जाऊछ कि
ଆଚ୍ଛା ଆଚ୍ଛା କ'ଣ କରୁଛୁ ରାଣ୍ଡମ୍ କେତେ ସୁନ୍ଦର ଦୃଶ୍ୟ। କୁଳୁ କୁଳୁ ନାଦ କରି ପାହାଡ଼ ଶୀର୍ଷରୁ ଝରି ପଡ଼ୁଛି ଜଳଧାରା। ଖୋଲିଲେ କିଛି ହବନି ତ, ଓଦା ହବ ଟିକେ, ଚଳିବ। ହେଇଗଲା ନିର୍ମଳ ଆଉ ଥଣ୍ଡା ପାଣି କୁଳୁ କୁଳୁ ନାଦରେ ବହି ଯାଉଛି। ଭଲସେ କହିବି କେମିତି ଭଲ ଆସୁଛି ସେମିତି। এই ଜଳପ୍ରପାତ ପାଖରେ ବହୁତ ମାଙ୍କଡ଼ ଦେଖିବାକୁ ମିଳୁଛି। ଜଙ୍ଗଲ ପାଖରେ ଥିବାରୁ ମାଙ୍କଡ଼ମାନେ ସବୁ ଏଇଠି ହିଁ ରୁହନ୍ତି। ବହୁତ ଲୋକ ଏଠିକି ବଣଭୋଜି କରିବାକୁ ଆସନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଆନନ୍ଦ ନେବା ସହିତ ଖାଇବାର ବି ମଜା ନିଅନ୍ତି। ଚାଲ ଚାଲ ଦେଖିକି ଖାओ वो रागी खाते एते मनेबाकू चेष्टा करिवो आपे मानिबेनी ଯାଇ ହଉଛି ପୁରା ହଁ ଏଇଟା ଛୋଟ ଅଛି ଆଉ ମାନେ ବୋଲେ ମୁଁ ପଚାରିଲି ଏଇଟା ହେଲା ମହିଳା କୁଟୁରୀ ଆଗେ ରଖିଥିଲା
ଯିଏ ପାତାଳି ଶ୍ରୀକ୍ଷେତ୍ର ଉଠିଛି ସେ ହଁ ସେଇଆ ହଁ ସେଟା ତ ପାଖରେ। କିଏ ଯିବ ଆଉ ପୁରା ଜଙ୍ଗଲରେ ପରିପୂର୍ଣ୍ଣ ପଥର କାଲି ଫୁଲ ହେଇକି ଅଛି ସବୁ ରାସ୍ତା ସାରା। କେତେ ବଡ଼ ପଥର, ଛୋଟ ଝରଣାଟେ। ଜଙ୍ଗଲର ମଜା ନେବାକୁ ସବୁ ଆସିଛୁ। ଝରଣାର କୁଳୁକୁଳୁ ନାଦରେ ପରିପୂର୍ଣ୍ଣ ଏହି ଜଙ୍ଗଲ। ଚାରିପଟେ ଦେଖିବାକୁ ମିଳୁଛି ବଣଭୋଜିର ଆଶ୍ରୟସ୍ଥଳୀ। ଏହି କୁରୁଟକୁଟ ଜଳପ୍ରପାତଟି ପ୍ରଧାନପାଟରୁ 4 କିଲୋମିଟର ଦୂରରେ ଅବସ୍ଥିତ। କେତେ ସୁନ୍ଦର ଏହି ଝରଣା, ତାର କୁଳୁକୁଳୁ ନାଦରେ ଜଙ୍ଗଲକୁ ଆହୁରି ମନଲୋଭା କରିଦେଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପ୍ରଧାନପାଟ ଜଳପ୍ରପାତର ମନଲୋଭା ଦୃଶ୍ୟ ଦେଖି ମୋର ପ୍ରଥମ ଅନୁଭୂତି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ଟାଇମ୍ ଦେଖି ନିଶ୍ଚୟ ଥରେ ବୁଲି ଆସିବେ। ବହୁତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଦେବଗଡ଼ ଡିଷ୍ଟ୍ରିକ୍ଟ ଆଉ ପ୍ରଧାନପାଟ। ଧନ୍ୟବାଦ।